ପ୍ରକୃତରେ ଯାହା କୁହ, ଯାତ୍ରା ଷ୍ଟେଜରେ ବୁଲିଲାବେଳେ ଗୋଟେ ଅଲଗା ପ୍ରକାର ଲାଗୁଛି। ଦର୍ଶକ ବନ୍ଧୁ, ଚଳିତ ଅଧ୍ୟାୟଟା ଖୁବ ସୁନ୍ଦର ହବ, କାରଣ ଅଭିନେତା ଅଭିନେତ୍ରୀ ହେଉଛନ୍ତି ରଙ୍ଗମହଲରୁ। ସୁନ୍ଦର ସୁନ୍ଦର କଥା, ଜୀବନର ଅନେକ ଅନୁଭୂତି ଆପଣ ମାନେ ଦେଖନ୍ତୁ ନନ୍ଦିଘୋଷ ଷ୍ଟାଇଲ ଏଇ ଅଧ୍ୟାୟରେ। ମୁଁ ଗୋଟେ ଡାଇଲଗ ପ୍ରାକ୍ଟିସ କରୁଛି, ଏଠି ଯାତ୍ରା କରିବା କ'ଣ ଛୋଟିଆ କଥା? ଏଇଟା କ'ଣ ସିନେମା ନା ସିରିଏଲ ହେଇଛି? ଫୁସୁ ଫୁସି ହେଇକି କହିଦେବୁ, କିଏ ଜଣେ ପ୍ରମ୍ପଟିଂ କରିଦେବ, ଆରେ ମୁଖସ୍ଥ କରିବାକୁ ପଡିବ। ଏଇଟା ତମର କିଏ ଦେଖୁଛି ଏଠି ଭିଡ଼ିଓ? ଓହୋ, ମାନେ ଗେଷ୍ଟ ଆସିଲେଣି? ଆସିଲେଣି ଗେଷ୍ଟ। ହଁ, ଚାର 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 ପ୍ଲାଷ୍ଟିକ ଚେୟାର ସବୁ କୁଆଡ଼େ ଗଲା? ତମେ ଆଉ ସେ ଘରକୁ ଯାଇପାରିବନି, ବରଂ ରାତି ପାହିବ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ତମ ପାଇଁ ଗୋଟେ ଭଡ଼ା ଘର ଯୋଗାଡ଼ କରିଦେବି। ମୋ ସହିତ ଏକାଠି ରହିବା ପାଇଁ ତମେ ଯେଉଁ ଚୁକ୍ତି କରିଥିଲେ କିଛି ସମୟ ପୂର୍ବରୁ, ସେ ଚୁକ୍ତି ପୁରୀ ଗଲା, ୟା ପରେ ତମେ ମୋ ଠାକୁର ଘର ଦେଇ ପିଣ୍ଡିକି ଗଲେ ବହୁତ କଷ୍ଟ ଲାଗିବ, ଆଉ ସବୁଠୁ ବେଶୀ କଷ୍ଟ ଲାଗିବ ଯଦି କେତେବେଳେ ମୋ ବେଡ୍ରୁମ୍ରେ ବସି ଯାଅ। ଚୁପ୍ କର, ଆରେ ସେମିତି କହନା, ଆକାଶ ଛିଡ଼ି ପଡ଼ିବ। ପିଲାଦିନେ ବାପାଙ୍କ ପକେଟ୍ ଚକୋଲେଟ୍ ଖାଇ ବୋଲି ଗୋଟାଏ ଟଙ୍କା ଚାରି କରିଥିଲି ବୋଲି ଗୋରୁ ଗାଈ ଭଳିଆ ମୋତେ ମୁଁ ମଝିକି ପଛି ଆସିଲା ଯେ ସେ ବି ପାଠ ପଢ଼ିଲା ଗୋଟାଏ ଟଙ୍କା, ଭାବିଲି ବାପାଙ୍କର ଆଗ ଶାନ୍ତ ହୋଇଯାଇଥିବ, ନା ହେଲାନି। ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ଖରାରେ ଠିଆ କରାଇଥିଲେ, ନତଲା କଡ଼େରେ ଜିଅନ୍ତା ମାଛ ପରି ମୁଁ ଛଟପଟ ପଡ଼ିଥିଲା ବେଳେ ବାପା ମୋ ମୁହଁକୁ ବି ଚାଲି, ଆଉ ସେଇଦିନ ପାଖରୁ କୋଟିଏ ଟଙ୍କା ପଡ଼ିଥିଲେ ବି ମାଗି ଉଠେଇ ଚାହେଁ। କେମିତି କ'ଣ ଆଜି ଆରମ୍ଭ କରିବା ସେଇଟା ହେଉଛି କଥା, ଚଷମା ପିନ୍ଧିବି ନା ପିନ୍ଧିବିନି, ଦର୍ଶକମାନଙ୍କୁ କ'ଣ କହିବି? ତ ନିଜକୁ ଲାଗୁଛି ଯେମିତି ଗୋଟେ ମୁଁ ଯାତ୍ରାରେ ଷ୍ଟାର ଭଳିଆ, ଏ ମଞ୍ଚ ଗୋଟେ ଅଲଗା ପ୍ରକାର, ଗେଷ୍ଟ ଆସିବେ ଇଏ ତ ପୁରା ଫୁଲ୍ ଷ୍ଟାର। ଭାଇ ଯାଇ ଡାକ, ହେ ଭଗବାନ, ହେ ଭଗବାନ, ହେ ଟୁନା ଭାଇ ନମସ୍କାର। ହେ ଭାଇ ପୁରା ଟିକେ ଆପଣଙ୍କ ରଙ୍ଗର ସାର୍ଟ ପିନ୍ଧିକିରି ବସିଥିଲା ମୋର ଗୋଟେ ପିଲା, ମୁଁ ଜାଣିପାରିଲି। ହେ ପ୍ରଭୁ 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 ପ୍ରଭୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ହସ ବଢ଼ିଆ, ଆପଣଙ୍କ ନିଶ ବଢ଼ିଆ, ଆପଣଙ୍କ ବେଶ ବଢ଼ିଆ, ଆପଣଙ୍କ କେଶ ବି ବଢ଼ିଆ, ଆରମ୍ଭ କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଇରୀ। ଡାଇରୀ ପୃଷ୍ଠାରେ ଆଜି ଯାହାଙ୍କ ନାଁ ଜକଜକ ହେଇ ଦିଶୁଛି, ସେ ଜଣେ ଖୁବ୍ ପ୍ରତିଷ୍ଠିତ ଯାତ୍ରା ଜଗତର ଷ୍ଟାର, ସୁପରଷ୍ଟାର, ଅଭିନେତା, ଯାହା ବି ଆପଣ କହିପାରନ୍ତି। ଆପଣମାନେ ବି ଖୋଜି ବୁଲିଲେ ପାଇପାରିବେ ତାଙ୍କୁ ଟୁନା ନାଁରେ। ଆପଣ ନେତା ହେବା କଥା, ଅଭିନେତା ହେଇଗଲି ଆଉ, ଅଭିଟା ଆଗରୁ ଲାଗିଗଲା, ଉପସର୍ଗ ଲାଗିଗଲା। କ'ଣ ଖାଉଛନ୍ତି ଆପଣ? ସାଧାରଣ ଯାହା ଖାଇବା କଥା ଖାଉଛି। ମିଛ କଥା, ଏ କଥା କିଏ ବିଶ୍ୱାସ କରିବ? ଯାହା ଖାଇବା କଥା ଖାଉଛନ୍ତି, ଏତେ ଫିଟ୍ ଅଛନ୍ତି, ଏତେ ଫାଇନ୍ ଅଛନ୍ତି, ଏତେ ଗ୍ଲୋ କରୁଛି ମୁହଁ, ଏତେ ସୁନ୍ଦର ହସ, ଆପଣ ଯାହା ଖାଇବା କଥା ସେଇଆ ହିଁ ଖାଉଛନ୍ତି, ଯାହା ପାଉଛନ୍ତି ତାହା ଖାଉନାହାନ୍ତି ନା। ବ୍ରଜବାବୁରୁ କୁନା ବାବୁ ଆପଣ କେତେବେଳେ ହେଲେ? କୁନା ଭାଇ ଯାତ୍ରାକୁ ଆସିବା ପରେ ହେଇଛି, ଆଗରୁ କୁନା ଥିଲି। ଯାତ୍ରାକୁ ଯେତେବେଳେ ଆସିଲି ବୟସ 16 ବର୍ଷ। ପାଠପଢା? ପାଠପଢା ମ୍ୟାଟ୍ରିକ୍ ପରୀକ୍ଷା ଦେଇନି, ଟେଷ୍ଟ ପରୀକ୍ଷା ଦେଇଥିଲି। ଭାଇ ଗୋଟେ ଚଟକଣା ପକେଇଲେ, କ'ଣ ଟିକେ ଦୁଷ୍ଟ ହୋଇଥିଲି, ଭାଇ ପକେଟରୁ ପଇସା ନେଇଯାଇଥିଲି, ଭାଇ ଚଟକଣା ପକେଇଲେ ରାଗି ଘରୁ ପଳେଇ ଆସିଲି। ଭାଇଙ୍କୁ ନେଇକି ମାଟ୍ରିକ୍ ଫେଲ୍ ଗୋଟେ ଫିଲ୍ମ କରାଯାଇପାରେ, ବଢ଼ିଆ କଥା। ମାଟ୍ରିକ୍ ସିନା ଫେଲ୍, କିନ୍ତୁ ଆପଣ ଅଭିନୟରେ PG, PhD, ଡକ୍ଟରେଟ୍, ଡିଲିଟ୍ ସବୁ ସାର ଦେଇଛନ୍ତି। ନାଇଁ ସାରକୁ ଯାଇନୁ, ସେ କଥା ଦର୍ଶକ କହିବେ ନା, ଆପଣ କହିଲେ କ'ଣ ହବ? ଏତେ ବର୍ଷ ଅଭିନୟ ଜୀବନ ଭିତରେ କେଉଁ ମୁହୂର୍ତ୍ତ ସବୁଠାରୁ ଅଶାନ୍ତିରେ କଟିଛି, ଆଉ କେଉଁ ମୁହୂର୍ତ୍ତ ସବୁଠାରୁ ଶାନ୍ତିରେ କଟିଛି? ଯେତେବେଳେ ମୁଁ ଯାତ୍ରା ଜୀବନଟା ମୋର ସୁଇଟ୍ରେ ଯାଇଛି, କିନ୍ତୁ ତା ଭିତରେ 2-4 ବର୍ଷ ଗୋଟେ ପ୍ରତିଘାତ ଆସିଥିଲା। ମୁଁ ଭଗବାନ ଡାକୁଛି, ସେ ପ୍ରକାର ପରିସ୍ଥିତି କାହାକୁ, ଅନ୍ୟ କଳାକାରକୁ କାହାକୁ ନ ହଉ, ସେ ପରିସ୍ଥିତି ତ ସବୁ କଥା କହିହେବନି, ତଥାପି ମୁଁ ସଂକ୍ଷେପରେ କହୁଛି, ସେ ଗୋଟେ ସେତେବେଳେ ଯେଉଁ ମାଲିକ ସଂଘ କଳାକାର ସଂଘ ଭିତରେ ଗୋଟେ ଲଢ଼େଇ ହେଇଥିଲା, ମାଲିକ ସଂଘ ସେତେବେଳେ ସବୁ କରିଥିଲେ, ଏ ମାଲିକ ସବୁ ନଥିଲେ ସେତେବେଳେ, ପୁରୁଣା ମାଲିକ ଥିଲେ, ଏ ବୋଧେ ସେ ମାଲିକରୁ ଜଣେ ଦୁଇ ଜଣ କିଏ ଅଛନ୍ତି, ଆଉ ପ୍ରାୟ ନାହାନ୍ତି। ଏସବୁ ସଂଘ ସେମାନେ କରିଥିଲେ, ଗୋଟେ କଳାକାରଙ୍କର ଦରମା, ଏ ପୋଷ୍ଟର, ବ୍ୟାନର, ଏସବୁ ଏଗୁଡ଼ା ସବୁ ହେବନି, ତେଣୁ ଆମର ଗୋଟେ କଳାକାର ସଂଘ ଗଠନ କରି ତା'ର ମୁଖ୍ୟ ଦାୟିତ୍ୱ ମୁଁ ନେଇଥିଲି, ଆଗକୁ ଯାଇଥିଲି, ଯାଇ ଗୋଟେ ଅନୁଷ୍ଠାନ ତିଆରି କରିଥିଲୁ।
ଅନୁଷ୍ଠାନ ତିଆରି କରିବା ପରେ ତାପରେ ମାଲିକମାନେ ଯେତେବେଳେ ସେଥିରୁ ସବୁ ତାଙ୍କ ଇଏରୁ ସେ ଫେଲ୍ ହେଇଗଲେ ତାପରେ ସେଠୁ ପୁଣି ସହଯୋଗ କଲେ ସହଯୋଗ କଲେନି ସେ କେମିତି ସେ ଅନୁଷ୍ଠାନଟା ବନ୍ଦ ହେବ ସେ ପାଇଁ ଚକ୍ରାନ୍ତ କଲେ ଯିଏକି ଅନୁଷ୍ଠାନ କି ଆରମ୍ଭ କରିଥିଲେ ମୋର ଜଣେ ସାଙ୍ଗ ସେ ଜିତୁର ଯିଏ ଖୋର୍ଦ୍ଧାର ଜିତୁବୁ ବୋଲି ତାକୁ ଡାକି ସେମାନେ ପଇସାରେ କାରବାର କରି ଡିଭାଇଡ଼ କଲେ ଆମ ଭିତରେ ସେଇଟା ଡିଭାଇଡ଼ ହେଲା ପରେ ବହୁତ କିଛି ହେଲା ମୁଁ ଏମିତି ଏମିତି ରିସ୍କ କାହିଁ ନେଲେ ଯେଉଁ ମାଲିକମାନେ ରିସ୍କ ନେଇଥିଲି ଗୋଟିଏ ମୁଁ ନେଇନି ବହୁତ କଳାକାରମାନେ ନେଇଥିଲେ ଯେ ଆମେ ଗୋଲାମୀ ହଟେଇବା ଯାତ୍ରା ବଞ୍ଚେଇବା ସେତେବେଳେ କେତେଜଣ ମାଲିକ ସେ ଆଉ ନାହାନ୍ତି ସେ ଏବେ ଯାତ୍ରା ତାଙ୍କର ନାହିଁ ସେମାନେ ଏଭଳି ଗୋଟେ କଲେ ଯେ ଯେମିତି ଯାତ୍ରା କଳାକାରଙ୍କୁ ଗୋଟି ଶ୍ରମିକ ଭାବରେ ଇଏ କଲେ ଆମେ ଆମେ ଏଇଆ ପଇସା ଦେବୁ ତୁମେ ନେବ ନହେଲେ ଏଠୁ ତୁମେ ଏ ଅନୁଷ୍ଠାନ ଛାଡ଼ି ଆଉ କେଉଁଠୁ ଯାଇପାରିବୁ ଏମିତି ବହୁତ ପ୍ରକାର ସେ ପ୍ରକାର ସବୁ ଚାଲିଥିଲା କଷ୍ଟିଆ କଥାଟେ ଯେଉଁଠିକି ଯନ୍ତ୍ରଣା ପାଇଛନ୍ତି ଏବଂ ଜେଲ୍ ବି ଯାଇଛି ଜେଲ୍ ବି ଯାଇଛି ସେଇ ଯନ୍ତ ସେଇ ଦୁଃଖଟା ତ ଜେଲ୍ ଯାଇଛି ମୁଁ ଭାବିଲି ଗାନ୍ଧୀ ଗୋପବନ୍ଧୁ ଆଉ ଯେତକ ସବୁ ଅଛନ୍ତି ଆମର ସଂଗ୍ରାମୀ ବିପ୍ଳବୀ ସେମାନେ ସବୁ ଜେଲ୍ ଯାଇକିରି ଏତେ ବଡ଼ ହୋଇଛନ୍ତି ଇଏ ଏତେ ବଡ଼ ହୋଇଛନ୍ତି ମାନେ କେବେ ଜେଲ୍ ଯିବେ କି କିନ୍ତୁ ଆପଣ ଆଗରୁ ଜେଲ୍ ପଳେଇ ଯାଇଛନ୍ତି ଆଗରୁ ଜେଲ୍ ପଳେଇ ଯାଇଛନ୍ତି ବହୁତ ବଢ଼ିଆ ସେ ବର୍ତ୍ତମାନ ଯିବା ଅଭିନୟ ଆଡ଼କୁ ଅଭିନୟ ଆପଣ କେତେ ଭଲ କରନ୍ତି ସେ କଥା ତ ମୁଁ ଇଣ୍ଟରଭ୍ୟୁରେ କହିଲି ଆଉ ଦର୍ଶକ ବି ଜାଣିଛନ୍ତି ଆପଣଙ୍କର ପ୍ରତ୍ୟେକଟି ଡାଇଲଗ୍ ସଳାପ ଏତେ ମାର୍ଜିତ ଶାଣିତ ଥାଏ ଆଉ ସ୍ପଷ୍ଟ ଥାଏ ଆଉ ରିଦିମ୍କୁ ଏତେ ବଢ଼ିଆ ଭାବରେ ଆପଣ ୟୁଜ୍ କରନ୍ତି ଆପଣ ଭାବନ୍ତୁନି ଯେ ମୁଁ ମନୁମନ କହୁଛି ମୁଁ ଚେୟାରରେ ବସିକିରି ରାତିରେ ଯାତ୍ରା ଦେଖିବା ଦର୍ଶକ ମୁଁ ଦେଖିଛି ଆପଣଙ୍କର ଅନେକ ବହି ଦେଖିଛି ସେ ଯେଉଁ ଠାଣି ଯେଉଁ ଷ୍ଟାଇଲ୍ ସେଥିରେ ପ୍ରକୃତରେ ଦର୍ଶକମାନେ ବିମୋହିତ ହୁଅନ୍ତି କିନ୍ତୁ ଆମ ଦର୍ଶକକୁ ଆପଣ ସେମିତି ଗୋଟେ ଡାଇଲଗ୍ ଶୁଣାନ୍ତୁ ଯେ ତମ ମା ଯେଉଁଦିନ ମରିଗଲା ସେଦିନ ତାକୁ କୁକେଇ ବନ୍ଧାରୁ ଆରମ୍ଭ କରି ଜୁଇରେ ଶୋଇବା ପର୍ଯ୍ୟନ୍ତ ସବୁ କାମ ସେତେବେଳେ କିନ୍ତୁ ଘରେ ଯେତେବେଳେ ପହଞ୍ଚି ଚା କପ୍ ଉପରେ ନଜର ପଡ଼ିଲା ମୋତେ କାଇଁ ବହୁତ କାନ୍ଦ ଲାଗିଲା ମନେ ମନେ ମୁଁ ମୋ ତାରିଣୀକୁ ଖୋଜି ହେଉଥିଲା ବେଳେ ଏଇ ଚା କପ୍ ମୋତେ କହିଥିଲା ଏ କାନ୍ଦୁଛ କାହିଁକି ମୁଁ ବାପ ପାଖରେ ଅଛି ସେଇଦିନ ପାଖରେ ମୁଁ ନିଜକୁ କେବେ ଏ ଚା କପ୍ରେ ମୁଁ ତାରିଣୀ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଚା କପ୍ ସାରିଥିଲ ଆଉ ଯେଉଁଦିନ ମୁଁ ମରିଯିବି ସେଦିନ ମୋ କୋକେଇରେ ଚା କପ୍ଟା ଥୋଇଦେବ ବାକି ହେଉଛି ଆପଣଙ୍କର ବହୁତ ପ୍ରେମ କାହାଣୀକି ନେଇକି ନାଟକ କରିଛନ୍ତି ଆପଣ ନିଜେ ପ୍ରେମ ବି କରିଛନ୍ତି କେତେ ଜଣଙ୍କୁ ପ୍ରେମ କରିଛନ୍ତି ପ୍ରେମ ପ୍ରେମ ମୁଁ ସମସ୍ତଙ୍କୁ କରିଛି କେତେଟା ପ୍ରେମିକା ଆପଣ କରିଥିବେ ଗୋଟିଏ ଏକଥା ତ ନ କହିଲେ ଆଉ ବାଟ ନାହିଁ କିନ୍ତୁ ସତ କଥା ସମସ୍ତେ ଜାଣିଛନ୍ତି ମୋ ଜୀବନରେ ଆଉ କେଉଁଠି ମୁଁ ପ୍ରେମ କରିନି ଇଏ ବି ପ୍ରେମ ନୁହେଁ ପ୍ରେମ କରିକି ଆମେ ବାହାହେଇନୁ ଏମିତି ଗୋଟେ ହେଲା ଜଣେ ଖାଲି କହିଦେଲା ସେ କଥା ସେ କହିବେ ଆମର ପାର୍ବତୀ ଗଣନାଟ୍ୟର ମାଲିକ ମ୍ୟାନେଜର ନୟନ ଆଚାର୍ଯ୍ୟ ସିଏ କହିବେ ଏମିତି ଗୋଟେ ଜଣେ କହିଲା ଇଏ ତାଙ୍କର ଭଲ ପାଇପି ହେଲାଣି ତାର ଘଟଣାଟା କ'ଣ ନା ମୁଁ ଯେତେବେଳେ ପିଲାବେଳେ ବୋଉ ମରିଗଲେ ମରିଯାଇଥାଏ ସେତେବେଳେ ଆମ ଘର ପାଖରେ ତିନି ଚାରୋଟି ଝିଅ ଥାଆନ୍ତି ସେ ଭାଣିଜୀ ହିସାବ ହେବେ ଆମେ ସାଙ୍ଗ ହୋଇକି ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ପଢ଼ିଛୁ ତେଣୁ ମୋର ତାଙ୍କ ଝିଅମାନଙ୍କ ସହିତ ଟିକିଏ ଗୋଟେ ଇଏ ହେଇଯାଇଛି ହେବ ତେଣୁ ମୋର କିଛି ନଥା ସମସ୍ତଙ୍କ ସହିତ ଫ୍ରିରେ ଏମିତି କଥାବାର୍ତ୍ତା ହୁଏ ଏ ହଉ ଜଣେ ଗୋଟେ ଝିଅ ଥିଲା ସେ ବାହାର କରିଦେଲା ହେଇ ସେ ରଞ୍ଜିବା ପାଖକୁ ସେ ଭଲ ପାଇଲାନି ଅଣାଲବେ ମସିହା କଥା କହୁଛି 88 ଅଣାଲବେ ଭଲ ପାଇଲେ ପୁଣି ହେଲେ କ'ଣ ସେ ଭଲ ପାଇଲେନି ଯଦି କହିଲେନି ତାହେଲେ ବାହାହେବି ଆଉ ଜବରଦସ୍ତି ଆଉ ଇଏ କଥା ଶୁଣି ଆପଣଙ୍କୁ କେତେ ଖୁସି ଲାଗିଥିଲା ମୋତେ କିଛି ଖୁସି ଲାଗିନି କି ଦୁଃଖ ଟିକେ ଲାଗିଲା ମୁଁ ଅବଶ୍ୟ କାହିଁ ନୁଚେଇବି ସେ ମାଲ ପିଇଦେଲି ମାଲ ପିଇଦେଲି ମାଲ ପିଇଦେଲି ଗୋଟେ ଭୁଜାଲି ଧୋଇଲି ହଁ ଭୁଜାଲି ନେଇକି ଚାଲିଗଲି ମୁଁ କହିଲି ତୁ ବାହା ହବୁ ନା ନାଇଁ ମତେ କହ ମୋ ନାଁ ଚାରିଆଡେ ବଦନାମ ହେଇଗଲାଣି ନା ପ୍ରଚାର ହେଇଗଲାଣି ତୁ ମତେ ବାହା ହବୁ ନା ନାଇଁ କହ ସେଇଠି ଫାର୍ଷ୍ଟ ସେଇଠି ଲାଷ୍ଟ ସେ ଭୁଜାଲି ଦେଖି ସାଙ୍ଗେ ସାଙ୍ଗେ ନାଇଁ ଭୁଜାଲି ସେ ଭୁଜାଲି ମୋର କଟିଯାଇଛି ଚିହ୍ନ ଅଛି ସେ ଛଡ଼େଇ ନେଲା କାଳେ କାଳି ମାରି ମରିଯିବ କଥା ତମେ ବାହା ହବ ବୋଲି ଭୁଜାଲି ଧରି ଆସିଛ ମୁଁ ତ ଅପେକ୍ଷା କରିଥିଲି ଏ କଥା ଶୁଣିବା ପାଇଁ ଏ ଆଇ ଲଭ୍ ୟୁ ଓକେ ସେମିତି ଜଣେ ପ୍ରେମିକା ସେମିତି ଜଣେ ସ୍ତ୍ରୀ ଯିଏ ଜୀବନ ସହିତ ଯାତ୍ରା କରୁଛନ୍ତି ଏବଂ ପ୍ରଫେସନ୍ ସହିତ ତାଳ ଦେଇକରି ପର୍ସନାଲ୍ ଲାଇଫ୍କୁ ଆଗକୁ ନେଉଛନ୍ତି ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି ବେଟର୍ ହାଫ୍ ଯିଏକି ରଞ୍ଜୁ ଅପା ତାଙ୍କୁ ଆମେ ଡାକିବା
ଏଠି ବସେଇବା। ଏ ରୋଷେଇ ସରିଲାଣି ନା ନାଇଁ? ହଁ ରୋଷେଇ ସରିଲାଣି। ତମେ ଏମିତି ତରତର ହଉଛ କାଇ? ତରତର କୁଆଡ଼େ ଯିବାର ନାହିଁ, ମୁଁ ଦେଖୁଛି ସେ ଟୋକାଟା କାଇ ଏପର୍ଯ୍ୟନ୍ତ ଫେରିଲାନି। ଆଚ୍ଛା ଆସୁ ଆସୁ, ବାପ ପୁଅ ସାଙ୍ଗ ହେଇ ବସି ଖାଇବ, ତମେ ଏମିତି ଖାଇବି କ'ଣ? ହରିଆ ଆସି କ'ଣ କହିଦେଇଗଲା ଜାଣିଛ ତ? କ'ଣ କହିଲା? ସେ ରୋଷେଇ ଘରେ ଥିଲେ, ସେ ଆସି ହରିଆ କହିଦେଇଗଲା, କହିଲା ତମ ପୁଅ ଯାଇକିରି ସେ ରାଜନୀତି ଦଳରେ ମିଶିକି କ'ଣ ରାଜନୀତି କରିବ ବୋଲି ଚାକିରି ଛାଡ଼ିଦେଇ ଆସିକି ସେଠି। ହଁ ହଁ, ମତେ ତ ସେଇ କଥା କହୁଥିଲା। ଆଉ କହୁଥିଲା ବା ଗଲା କୁଆଡ଼େ? ସେ ଆସୁ ଆଗ, ମୁଁ ନହେଲେ ଯାଉଛି ତାକୁ ଡାକି ଆଣେ କୁଆଡ଼େ ଗଲା। ତମେ ରାଗନି, ସେ ଆସିବ। ଆଜି ସବୁଠାରୁ ଖୁସିର ଖବର ଦେଖିପାରୁଛୁ ମତେ? ଆରେ ମୁଁ ତ ଦେଖୁଛି ସେଇଥିପାଇଁ ଆଶ୍ଚର୍ଯ୍ୟ, ତୁ ତୋ ପ୍ୟାଣ୍ଟ ସାର୍ଟ କାଇଁ ଇଏ କି ଡ୍ରେସ ପିନ୍ଧୁ? ମୁଁ ବର୍ତ୍ତମାନ ରାଜନୀତିକୁ ଆପଣେଇ ନେଲି, ଗୋଟେ ବଡ ରାଜନୈତିକ ଦଳରୁ ମତେ ଅଫର ଆସିଛି। କ'ଣ କ'ଣ? 6 ମାସ ଭିତରେ ଏଇ ଇଲେକ୍ସନ ପରେ ମୁଁ ନେତା ହେଇଯିବି। ତୁ ଯାହା କରୁଛୁ କର, ଆଉ ଯାହା କହିବୁ ମାନିନେବି, ହେଲେ ରାଜନୀତି କଥା ପାଟିରେ ଧର ନା। ଆରେ ଜାଣିଛୁ, ଏଇ ରାଜନୀତି ପାଇଁ ଆଜିକି ଠିକ 40 ବର୍ଷ ତଳେ, 40 ବର୍ଷ ତଳେ ତୋ ଜେଜେବାପା ଏଇ ରାଜନୀତି ପାଇଁ ଜୀବନ ଚାଲି ଯାଇଛି। ବାପା ତମେ ଯୋଉ କଥା କହୁଛ, ଏବେ ସିଏ ରାଜନୀତି ହେଉଛି? ଏବେ ବା ବୁଦ୍ଧିରେ ଖେଳ, କମ୍ପ୍ୟୁଟରରେ ଖେଳ, ମୋବାଇଲରେ ଖେଳ, ମୁଁ ଉପର ଲେବୁଲର ରାଜନୀତି କରିବି, ପଢାଶୁଣା ପିଲା। ଆପଣ କ'ଣ କହୁଛନ୍ତି? ବାପା ଆମର ସେ ରାଜନୀତି ଦରକାର ନାହିଁ। ଏମଏଲଏ ହେଇଯିବି, ହେଇ ଯଦି ମୁଁ ଏମଏଲଏ ହେଇକିରି ଖାଲି ଥରେ ହେଇଗଲି, ମାସକୁ 2 ଲକ୍ଷ ଟଙ୍କା ଆମର 2 ଟଙ୍କା ଦରକାର, 2 ଲକ୍ଷ ଟଙ୍କା ଦରକାର ନାହିଁ। ଆଉ ତୁ ଯଦି ରାଜନୀତିରେ ପଶୁ, ତାହେଲେ ମୁଁ ସତ କହୁଛି, ମୋର ମଲା ମୁହଁ ଦେଖିବି। ତାମାନେ ଇଏ ଫାଇନାଲ ସଫା ହେବେ? ଆଉ ଇଏ କି କଥା? ମୁଁ ତ ସାଡ଼ୁ ଡିସାଇଡ଼ କରିକି କଳା ଡ୍ରେସ୍ ପିନ୍ଧିକି ଆଇଲି, ଅନ୍ୟ ନେତାଙ୍କମାନଙ୍କଠାରୁ ଟିକେ ଭିନ୍ନ ଦେଖାଯିବ ବୋଲି। ତାପରେ ଏବେ ରାଜନୀତିରେ ଯେଉଁ ସୁଯୋଗ, ବିଶ୍ୱାସ କରିପାରିବି। ଆଚ୍ଛା ବହୁତ, ତୁ କହିଲୁ ବର୍ତ୍ତମାନ ଯେଉଁ ନେତା ହେଉଛନ୍ତି, ଯେଉଁମାନେ ଏମଏଲଏ ହେଉଛନ୍ତି, ଯେଉଁମାନେ ମନ୍ତ୍ରୀ ଏମପି ହେଉଛନ୍ତି, ସେମାନେ କିଛି କରୁନାହାନ୍ତି, କାମ କରୁନାହାନ୍ତି। ଆମ ଗାଁକୁ ଦେଖୁନୁ, ରାସ୍ତା ହେଇଛି, ସେଠି ଗାଡ଼ି ଆସିପାରୁନି। ମୁଁ ଯଦି ଥରେ ନେତା ହେଇଗଲି, ମନ୍ତ୍ରୀ ହେଇଗଲି, ରାସ୍ତା ଘାଟ ସବୁଆଡ଼େ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଯାଇ ପାରେ। ହଁ ହଁ ହଁ, ତୁ ମୁଖ୍ୟମନ୍ତ୍ରୀ ହଉଥା। ଆରେ ରାଜନୀତିରେ କହୁଛୁ ରାଜନୀତି କରିବୁ, କହୁଛୁ ଟଙ୍କା ଆସିବ, ରାସ୍ତା ଘାଟ କରିଦେବୁ, ରାସ୍ତା ପାଇଁ ଟଙ୍କା ଆସୁନି, ଯାଉଛି କୁଆଡ଼େ? ସେଇ ତ, କୁଆଡ଼େ ଯାଉଛି ମୁଁ ତାକୁ ଜଗିବା ପାଇଁ? ମୁଁ ପାଇଁ ଟଙ୍କା ଆସୁନି, ଯାଉଛି କୁଆଡ଼େ? କୁଆଡ଼େ ଯାଉଛି ମୁଁ ତାକୁ ଖୋଜିବା ପାଇଁ ନିଜେ ନେତା ହେଉଛି। ତମେ କହୁଛ ନା, ହଁ ନା, ମୁଁ ମଲା ମୁଁ ଦେଖିବୁ, ତାହେଲେ କ'ଣ ଗୋଟେ ଇଣ୍ଟରେଷ୍ଟ ହବ ତୁ କହିବୁ? ତାହେଲେ ତୁ ଲୋକଙ୍କ ସେବା କରିବୁ ତ? ମନ ଦେଇ ସେବା କରିବି, ଆଉ ମୁଁ ଦେଖେଇଦେବି ନେତା କାହାକୁ କହନ୍ତି। ଆଚ୍ଛା ଯଦି କହୁଛି ସେ ହଉ, ଯାଉ ତାହେଲେ ସେବା କରିବ ଯଦି ଯା, ଆଉ ନହେଲେ ସେ ଯୋଉ ପଇସା ଆଶାରେ ଜମା ରାଜନୀତିକି ଯା। ବାଃ, ମାନିଗଲି ବାପା ବୋଉ, ତମେ ଦିନ ରେଡି, ମୁଁ ଏଥର ଛିଡ଼ା ହେବି ଇଲେକ୍ସନରେ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ନମସ୍କାର, ମୁଁ ସେଟା ଭାଉଜ ଡାକିଲି, କିନ୍ତୁ ଆପଣଙ୍କୁ ଅପା ବୋଲି ସବୁବେଳେ ଡାକେ, ଅପା ବୋଲି ମାନେ। ଆଉ ଆପଣଙ୍କର ଅଭିନୟ ସବୁଠୁ ନିଆରା, ସବୁଠୁ ଅଲଗା, ଏତେ ବଢ଼ିଆ ଲାଗେ। ଆପଣ ଏତେ ଇନଭଲ୍ଭ ହୁଅନ୍ତି, ଏତେ ଗ୍ରାଉଣ୍ଡକୁ ଯାଆନ୍ତି ଆକ୍ଟିଂ କଲାବେଳେ, କେମିତି କ'ଣ କରନ୍ତି, ସେ ହେଉଛି ଆପଣଙ୍କ ପ୍ରତି ଈଶ୍ୱରଙ୍କର ଦାନ ଅବଦାନ ସବୁକିଛି। ଟିକେ ଆଗରୁ ଭାଇନାଙ୍କ ସହିତ ଆପଣଙ୍କ ବିଷୟରେ କଥା ହେଉଥିଲେ, ପାନ ଖଣ୍ଡେ ଖାଆନ୍ତି? ପାନ ସତରେ କ'ଣ ଭାଇନା ଯାଇକିରି ଆପଣଙ୍କୁ ଏମିତି କହିଲେ? ଆମର କିନ୍ତୁ ଭଲ ପାଇବା ନଥିଲା, ମୁଁ ବି ତାଙ୍କୁ ଭଲ ପାଇନଥାଏ। କାହିଁକି ଏତେ ବଢ଼ିଆ ସୁନ୍ଦର ହ୍ୟାଣ୍ଡସମ୍ ପିଲା, ମୁଁ ଭାବେ ମୁଁ ଏ ଟୋକାଟା କୁଆଡ଼ୁ ଆଉଛି, ପାତଳାଙ୍କ ଭଳିଆ ତିନାଥରେ ଆମେ ଥାଉ, ଏଇ ଦୁଃଖୀରାମ ସାର୍ଙ୍କ ନାଟକ ସବୁ ଚାଲିଥାଏ, କୁଆଡ଼ୁ ଚାଲି ଆଉଛି ଗୋଟେ ବାତରାଙ୍କ ଭଳିଆ। ମୁଁ ଦିନେ ତାଙ୍କୁ ଠେଲି ଦେଇଥିଲି, ଯେଉଁ ରିଅଲ ସେଲ୍ ହଉଥିଲା, ହଁ ଏଇଟା କ'ଣ ଆସିକିରି ପାଠ କରୁଛି କହି ଠେଲି ଦେଇଥିଲି। ସେଇ ରାଗରେ କହିଲେ, ଇଏ ଯାଇକିରି କହିଲେ, କହିଲେ ସେ ଝିଅଟା ଭାରି ଖରାପ ଝିଅଟା, ଇଏ ସେ ଲୋକନାଥ ଲେଙ୍କା ଯେଉଁ ଲେଙ୍କା ହେଇଥିଲେ, କହିଲେ ନା ସେ ଭଲ ଝିଅଟା, ସେ ନାଟ ବେଳେ ସେମିତି ତାର ଟିକେ ଇଏ ହେଇଯାଏ, ନହେଲେ ସେ ଭଲ ଝିଅଟା। ସେଉଠୁ ତ ନାଗିଲେ ଆଉ ଯାଇକିରି ବୁଝାଲି ଫୁଜାଲି ଦେଖେଇକିରି ଦୁନିଆ ଯାତ୍ରା କଲେ। ଆପଣ ଡରିକିରି ନା? ଡର ଫର ନାହିଁ, ମୁଁ ଦେଖିଲି ଇଏ ଫିଟ୍ କ୍ୟାଣ୍ଡିଡେଟ୍। ହଁ ଦେଖିଲି, ତାଙ୍କ ଘରେ ବି ରାଜି ନଥିଲେ, କହିଲେ ଯାତ୍ରା ପାର୍ଟି ଝିଅ, ସିଏ କୁଆଡ଼ର କ'ଣ ସବୁ ଜଣାଶୁଣା ହେଲାରୁ ବାହାଘର କଲେ। ଆପଣ ମଞ୍ଚରେ ଥାନ୍ତୁ କି ବାହାରେ ଥାନ୍ତୁ, ଗୋଟେ ଉଦୁ ଉଦିଆ ନାଲି ନାଲିଆ ବଢ଼ିଆ ଟିକିଲିଟେ ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଏ, ସେଇଟା ଭାରି ମାନେ। ପାନଖିଆ ପାର୍ଟି, ତା ଭିତରେ ହାଲକା ଲିପଷ୍ଟିକ୍ ଆଉ ନାଲିଆ ବଡ଼ ବିନ୍ଦି, ଏଇଟା ଆପଣଙ୍କ ସିନ୍ରେ ବି ଥାଏ ଆପଣ ଲଗେଇକି। ବିନ୍ଦିଟା କ'ଣ ଆପଣଙ୍କର ପ୍ରିୟ ନା ଭାଇନାଙ୍କ ପାଇଁ ପୁରା ଯେମିତି ଶଙ୍ଖା ପିଞ୍ଚି ସେମିତି ଗୋଟେ ଦାନ୍ଧିକିଆ? ନା ମୋର ପ୍ରିୟ ବିନ୍ଦିଟା, ଯାତ୍ରା ପାଇଁ ମୋତେ ଲଗେଇଲେ ଭଲ ଲାଗେ। ଆପଣ ବଢ଼ିଆ ଅଭିନୟ ସହିତ ଗୀତ ବି ଗାଆନ୍ତି, ଭାଉଜ ବି ଗାଆନ୍ତି, ଆପଣ ଆଗେ ଗୋଟେ ଗୀତ ଗାଆନ୍ତୁ। ଛୋଟ ଘରଟିଏ ଗଢ଼ିବା ଗୋ ଆମେ ପ୍ରେମ ପ୍ରାଚୀର ଦେଇ, ସେ ଘର ମୋର ସେଇ ଘର ମୋର ଆଉ ନ ଜାଣେ କେହି,
ଗଙ୍ଗା ମାଟି ଦେଇ ତାରେ ଲିପିବା ଗୋ ଅଗଣା ସଖୀ ଯମୁନା ପାଣି ମିଶାଇ ତହିଁରେ ପ୍ରେମ ହୋଇ ବାବଣା ଚାରି ଆଖି କରିବା ଦ୍ୱାର କିଡ଼ିକି ଚନ୍ଦ୍ର ଉଦିଆ ଜଳାଇ ଥିଲୁ। ଆପଣ ଦି ଜଣଙ୍କର ଗୋଟେ ଏମିତି ଟକରା ଟକରି ଡାଇଲଗ କୁହନ୍ତୁ। ଦିନ ବାରଟା ପର୍ଯ୍ୟନ୍ତ ଠାକୁର ପୂଜା କରିବ, ମୋ କଥା ବୁଝିବ କେତେବେଳେ? ତମ ସବୁ ଜିନିଷ ସଜାଡ଼ି ରଖିଦେଇଛି, ମତେ ହଇରାଣ କରିବନି। ଆରେ ଜୋତାର ମଜାଟା ପାଉନି ପରା, ବସାଣୀରେ ଥିଲା କି ଇଏ ମତେ ରଡ୍ଡି କରି ଉଠେଇ ଆଣି। ଆଜି ମୋର ଚାକିର ଶେଷ ଦିନ, କୋଉ ଦିନ ଶାନ୍ତିରେ ଟିକେ ସବୁ ଜିନିଷ ପତ୍ର ଏକାଠି ଦେଲି ନା? ମୁଁ ଟିକେ ଶାନ୍ତିରେ ଅଫିସ ଗଲି, ଜୋତା ଥିଲେ ମୋଜା ନଥିବ, ପ୍ୟାଣ୍ଟ ଥିଲେ ବେଲ୍ଟ ନଥିବ, ଡାଇରୀ ଥିଲେ କଲମ ନଥିବ। ଏଇ ନିଅ, ହଁ ଦିଅ, ମତେ ଶାନ୍ତିରେ ଟିକେ ଠାକୁର ପୂଜା କରିଦେଲ। ଆଗ ଅସଲି ଠାକୁର ସେବା କର, ତାପରେ ନକଲି ଠାକୁର ନକଲି ସାହୁ ସେବା କରିବ। ଠାକୁରକୁ ନେଇ ଥଟା ମଜା ଇଆଡ଼ୁ ସିଆଡ଼ୁ କହିବା ସେମିତି କହିବନି, ସେଇଥିପାଇଁ ଠାକୁର ମୋ ଡାକ ଶୁଣିଲେ ନାହିଁ, ମୋ କୋଳକୁ ପୁଅଟିଏ ଦେଲେନି। ପୁଅ ପୁଅ ହେଇଥିଲେ ଅଧିକା କଣ କରିପାରିଥାନ୍ତା, ଯାହା ମୋ ଝିଅ ଦୁର୍ଗା କରିପାରୁନି। ଆରେ ପାଠ କ୍ୟାରିୟର ଫାଷ୍ଟ କ୍ଲାସ ଫାଷ୍ଟ, ଏ ନାଚ ଗୀତ ଗାଡି ଚଡା ପାଣି ପହଁରା, ଦଶଟା ଟଙ୍କାଙ୍କୁ ମାହାରିକି ଫ୍ଲାଟ କରିଦବ, ଦୁଇ ଟଙ୍କାରେ ବ୍ଲାକ ବେଲ୍ଟ, ଆଉ ଅଧିକା କଣ କରିବ ପୁଅ? ଝିଅ ଝିଅ ମୋ ଝିଅ। ଆରେ ପୁଅ ଝିଅ ଭିତରେ କିଛି ଫରକ ନାହିଁ ବୈଶାଳୀ, ପୁଅ ହେଇଥିଲେ ଯେତିକି ଶ୍ରଦ୍ଧା ସ୍ୱାଧୀନତା ମୁଁ ତାକୁ ଦେଇଥାନ୍ତି, ମୋ ଝିଅ ଦୁର୍ଗାକୁ ମଧ୍ୟ ସେତିକି ସ୍ୱାଧୀନତା ଦେଇଛି। ହଁ ମୁଁ ଗୋଟେ ଝିଅର ବାପ ବୋଲି ମୋ ମନରେ ବହୁତ ଅହଙ୍କାର, କାହିଁକି ନା ମୁଁ ଗୋଟେ ଝିଅର ବାପ। ଆଉ ସବୁ ଗୁଣ ଗୁଡାକ କହିଲ ନାହିଁ ତ? ହଁ ଏଇ ଏଇ ସେ ବର୍ଷକରେ ଥରେ ମଦ ପିଇଦିଏ, ସିଗାରେଟ୍ ଟାଣି ଦିଏ, ତଥାପି ପିଇବା ପୂର୍ବରୁ ମତେ ପଚାରେ ନା, ଆଉ ପଚାରିବ ପାଉ ସାଙ୍ଗମାନେ ବାଧ୍ୟ କରୁଛନ୍ତି ମୁଁ ମଦ ପିଇବି, ତମେ ସବୁ ଇ କ'ଣ ସାଧନା ଯୋଗୁ ନା ଆପଣଙ୍କର ଅଭିନୟର ଶୈଳୀ ସେୟା ନା ସଂଳାପ ସେମିତି ଥାଏ ନା ନିର୍ଦ୍ଦେଶନା, କାହାକୁ କ୍ରେଡିଟ୍ ଦେବେ? ଏଇଟା ମୁଁ ପିଲାବେଳୁ ଯାତ୍ରାରେ ରହିଛି, ପାଠ ସାଠ ପଢ଼ି ନାହିଁ କିଛି ନାହିଁ, କିନ୍ତୁ ମୋର ଦର୍ଶକଙ୍କ ଆଶୀର୍ବାଦ ଆଉ ମାଆଙ୍କର ଆଶୀର୍ବାଦ ମୁଁ ଏଇଥିରେ ଚାଲେ, ମୁଁ କିଛି ଜାଣିନାହିଁ। ଆପଣଙ୍କ ସେ ଭଏସ୍ରେ ଗୋଟେ ସୋଲୋ ଡାଇଲଗ୍ କହିଲେ ବାପା, ପୁରା ଯେଉଁ ଚିଲେଇ ଦିଅନ୍ତି ଷ୍ଟେଜ୍ ଉପରେ, ଟିକିଏ ଅବିଶ୍ୱାସ ପୁଣି ଗୌତମ ଅହଲ୍ୟାଙ୍କୁ ପଥର କରିଦେଇଥିଲେ, ଯୁଗ ଯୁଗ ଧରି ରାମର ପାଦ ଛୁଆଙ୍କୁ ଅପେକ୍ଷା କରି କରି ସିଏ ତ ପୁଣି ପାଷାଣୀ ହେଇ ପଡ଼ି ପଡ଼ିଥିଲେ, ମୁଁ ତ ପାଷାଣୀ ହେଇନି, ଏବେ ବି ରକ୍ତ ମାଂସ ନେଇ ବଞ୍ଚୁଛି, ତୋ ବାପା ସିନା ମୋତେ ବିଧବା କରିଦେଲେ, ସତରେ ଯଦି ତୋ ବାପା ମରିଯାଇଥାନ୍ତେ ମୁଁ ସତ କଥା ତା କହିନଥାନ୍ତି, କାରଣ ତମମାନଙ୍କ ପାଖରେ କି ଅପରାଧୀ ଏ ଦୁନିଆ ଆଖରେ ଯିଏ ଦୋଷୀ ମୋ ପାଇଁ ସେ ଦେବତା, ମୋ ପର୍ଶୁରାମ ସେ, ମୋ ପର୍ଶୁରାମ, ମୋ ପର୍ଶୁରାମ ସେ। କାଠ କରିଦେଉଛନ୍ତି ବାପା ଆମକୁ, କାନ୍ଦି ପକେଇଲେ ବି ଆପଣ, ଆମେ ଟିକେ ସିନ୍ କଲାବେଳେ ଗ୍ଲିସରିନ୍ ନେଇକି ଯାଉ, କିନ୍ତୁ ଆପଣଙ୍କୁ ଆଜ୍ଞା ଯାଇଥିଲି ଯୋଉ ବନ୍ଦେ ଉତ୍କଳ ଜନନୀ ସିନେମା କରିବାକୁ, ମୋର ତ ହଠାତ୍ ଲୁହା ଆସେ, ମୋତେ ଯେଉଁ କୋଣାର୍କ ମାଲିକ କହିବେ ମୋର ରଞ୍ଜୁକୁ ଡାକିଦିଅ, ସେ ହଠାତ୍ କାନ୍ଦ କୁହନ୍ତି, ସେ ସେଠି ମୋତେ ସିଦ୍ଧାର୍ଥ ମହାପାତ୍ର କହିଥିଲେ ଏ ଗ୍ଲେସରିନ୍ 50 ଥର କାନ୍ଦିବେ, ମୋର ତ ସେମିତି ହେଇଯାଏ। ଯାତ୍ରା କଳାକାର ବାହାରକୁ ବୁଲିବାକୁ ଯାଆନ୍ତି କି ନାହିଁ? ଛୁଟି ଆଉ ନାହିଁ ବିଶେଷ, ଆଗରୁ ଥିଲା 15 ଛୁଟି। କ'ଣ 12 ଯାଏଁ ଆପଣ ବ୍ୟସ୍ତ ରହୁଛନ୍ତି? ଆପଣ ଦେଖୁନାହାନ୍ତି ଆପଣ କ'ଣ ହେଉଛି, ଆମ ରଜ ଜୁନ 12-13 ତାରିଖରେ ଛୁଟି ହେଲା, 20 ରେଲ୍ ସେଲ୍ ହେଲା, 13 ହେଲେ 6 ପାଇଲୁ, 20 ରେଲ୍ ସେଲ୍ ହେଲା, ଯାଇ ଗାଁରୁ ଖାଲି ଟିକେ ବୁଲିବାଲି ଖାଲି, ସେଟା କୁଣିଆ ଘର ପୁରା କହିଲି, 365 ଆମେ 300 ଯାତ୍ରା କରୁଛୁ ଆଉ 40 ଏଠି ରିଏଲ୍ ସେଲ୍ କରୁଛୁ। ଆଚ୍ଛା ନାତି ଟୋକା ଯେତେବେଳେ ଆପଣଙ୍କ ଛୁଟି ଏଠି ତାକୁ କାଖେଇଥିବେ ଜେଜେମା ଜେଜେମା ସେକେଣ୍ଡ କ'ଣ ନାଁଟା ତାର କ'ଣ? ନାଁଟା ତାର ତାକୁ ଡାକୁଛନ୍ତି ତ ଏ ତା ନାଁ ବିଶ୍ୱଦେବାଂଶ। ବିଶ୍ୱଦେବାଂଶ ବିଶ୍ୱଦେବାଂଶ, ହାପି ବାର୍ଥଡେ ଟୁ ୟୁ ବିଶ୍ୱଦେବାଂଶ, ତୁମର ଜେଜେବାପା ଜେଜେମା ତୁମକୁ ୱିସ୍ କରୁଛନ୍ତି, ତୁମେ ଶୀଘ୍ର ଶୀଘ୍ର ବଡ଼ ହେଇଯାଅ, ଦକ୍ଷ ହୁଅ, ଏବଂ ଜେଜେବାପା ଜେଜେମାଙ୍କର ନାଟକ ଚାଲିଥିବା ଅବସ୍ଥାରେ ତୁମେ ରୋଜଗାରକ୍ଷମ ହେଇକିରି କଳାକାର ହଉ, କଳାକାର ହଉ, ବାସ୍ ତାକୁ ଆଣିବେ ମଞ୍ଚକୁ, ମଞ୍ଚକୁ ହଉ ଯୋଉଠି ହଉ କଳାକାରଟି ହଉ, ମୋର ଜେଜେମାଙ୍କ ପାଖରୁ ତୁମ ପାଇଁ ଏଇ ଗୀତଟି, ଧୋରେ ବାୟା ଧୋ, ଧୋରେ ବାୟା ଧୋ ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ ଧୋରେ ବାୟା ଧୋ। ବାଃ
ତତେ ଭଗବାନ ଭଲରେ ରଖନ୍ତୁ, ତତେ ଆଶୀର୍ବାଦ ଦେଉଛି, ତୁ ମୋରି ଆସ ନେଇ ବଞ୍ଚି ରହ। ତା ନାଁରେ ଆମେ କେମିତି ପରିଚିତ ହେବୁ ସେତିକି ମୁଁ ଚାହୁଁଛି। ସବୁଠାରୁ ଖୁସି ମୁହୂର୍ତ୍ତଟା କେବେ ମୁଁ କହିଲେନି ଆପଣଙ୍କୁ ପଚାରିଥିଲି। ଖୁସି ମୁହୂର୍ତ୍ତଟା ମୋର ସବୁବେଳେ ମୁଁ ଦେଖେ ଯାତ୍ରା ଆରମ୍ଭ ହେଲେ ମୋର ଖୁସିଟା। ଆଉ ଗୋଟେ କଥା, ଯାତ୍ରାକୁ ନେଇକିରି ଯାତ୍ରାରେ ଯେଉଁ ଆଇଟମ୍ ଡ୍ୟାନ୍ସର ମାନେ ମଝିରେ ଆସିକିରି ତାକୁ ନେଇ ଗୋଟେ ବିବାଦ ତିଆରି ହେଲା, ଗୋଟେ ବଡ଼ ଖବର ହେଲା, ପ୍ରଚାର ଅପପ୍ରଚାର ହେଲା, ଟଣାଅଟରା ହେଲା, ସେ ବିଷୟରେ ଆପଣଙ୍କର କ'ଣ ମତ? ଅଶ୍ଳୀଳତା ତ ଯାତ୍ରାରେ ହେବା କଥା ନୁହେଁ, ସେ ଯେଉଁ ଆସିଲା ସେ ଗୋଟେ କିଛି ଦୁଇ ତିନି ଜଣ ଆସିକିରି ଏ ପ୍ରକାର କଲେ, ଆଉ ତ କେହି ସେମିତି କରୁନଥିଲେ। ଆମେ ତାକୁ ବିରୋଧ ବି କରିଛୁ, ଯାତ୍ରା ଏଇଟା କରେଇଦେବ ନା, ଆମର ଏଇଟା ଯାତ୍ରା ପରମ୍ପରା ରହିଆସିଛି 200 ବର୍ଷ ତଳରୁ ଯାତ୍ରା, ତେଣୁ ଇଏ ସବୁ ଆମେ କରେଇଦେବୁ ନା, ଆମେ ବିରୋଧ କରିଥିଲୁ। ଆମେ କ'ଣ ଷ୍ଟାର୍ଙ୍କୁ ଡାକିନଥିଲୁ? ଆମେ ଫିଲ୍ମ ଷ୍ଟାର୍ଙ୍କୁ ଡାକୁଛୁ, ଯେମିତି କଳାକାର ଆପଣମାନେ ବି ଯାଉଛନ୍ତି। କିନ୍ତୁ ଏ ଯେଉଁ ଜିନିଷଟା ସେ ପାଇଁ ବହୁତ ଦୁଃଖ ପ୍ରକାଶ କଲୁ, ଆଉ ପ୍ରତିବାଦ ବି ତାକୁ କରିଛୁ। ଏବେ ଯେଉଁ ମାଲିକ ଅଛନ୍ତି ତାଙ୍କ ବିଷୟରେ କ'ଣ କହିବେ? ତ ବହୁତ ଭଲ କହିବି, କାହିଁକିନା ମୁଁ ବହୁତ ବଡ଼ ବଡ଼ ମାଲିକଙ୍କ ପାଖରେ ଚଳିକି ଆସିଛି। ଆଗରୁ ଯେଉଁ ମାଲିକଙ୍କ ପାଖରେ ପ୍ରଦୀପ ମହାରଥୀ ପାଖରେ ଚଳିଛି, ଟୁଟୁ ବଳଙ୍କ ପାଖରେ ଚଳିଛି, ବି ଗୁନା ମନ୍ତ୍ରଙ୍କ ପାଖରେ ଚଳିଛି, ସବୁ ଚଳିକି ଆସିଛି। କିନ୍ତୁ ଏଠି ବର୍ତ୍ତମାନେ ଆମ ରଙ୍ଗମହଲରେ ଅଛି, ଏଇଟା ରଙ୍ଗର ମହଲ, ରଙ୍ଗମହଲ ଆର ପ୍ରଯୋଜକ ହେଉଛନ୍ତି ଶ୍ରୀଯୁକ୍ତ ସତ୍ୟ ଜେନା। ଇଏ ଜଣେ ନିଆରା ମାଲିକ, ମାନେ କାହିଁକି ମୁଁ ଭାବିଲି ନିଆରା ମାଲିକ ନା, ମୁଁ ଦେଖେ ଅନ୍ୟ ମାଲିକମାନେ 5 କୋଟି ଖର୍ଚ୍ଚ କରିଦେଇଛନ୍ତି, ଗୋଟେ ଯାତ୍ରା ସଂସ୍ଥା କରିଦେଇଛନ୍ତି, ଆ ମୁଣ୍ଡ କେହି ପୁରାନ୍ତିନି। ଯାତ୍ରାଟା କ'ଣ ହେଉଛି ନ ହେଉ, ଝାବଡ଼ା ହେଉ, ଆମକୁ କହୁ ଯାହା ହେଉ, ଚାଲିଛି ତ ଚାଲିଛି, ଏଇ ଯେଉଁ ଜିନିଷ ଏଇ ମାଲିକଙ୍କ ପାଖରେ ସେତିକି ନାହିଁ। ଇଏ 24 ଘଣ୍ଟା 18 ଘଣ୍ଟା ଯାତ୍ରାରେ ସମୟ ଦିଅନ୍ତି, ଆଉ ବେଶୀ ମୁଁ ତାଙ୍କୁ ବେଶୀ ଭଲ ପାଉଛି, ବେଶୀ ବି ଖୁସି। ଆଉ ଯାତ୍ରା ଜଗତକୁ ଇଏ ଗୋଟେ ଉଦାହରଣ, ନୂତନ କଳାକାରମାନଙ୍କୁ ସବୁ ଆଣିକି ସୁଯୋଗ ଦେଉଛନ୍ତି, ଆଉ ନାଟକ ଯଦି ଭଲ ଭଲ ନାଟକ କରୁଛନ୍ତି, ଭଲ ନାଟକ ନହେଲେ ବି ଏଇ ବର୍ଷ ଆମର ଗୋଟେ ନାଟକ ଫେରିଗଲା, ହରିଣ ନଦୀ ଧରା, ସେ ନାଟକ ନାଟକ ଆମେ ଦର୍ଶକଙ୍କ ପାଖରେ ନାଟକ ଯେଉଁଟା ଦରକାର ଆମେ ସେଇଟାକୁ କରିବୁ। ତେଣୁ କିଏ କିଏ ନିର୍ଦ୍ଦେଶନା ଦେଉଛନ୍ତି? ଆମର ପ୍ରଥମ ଥିଲା ନାଟକ ଦୀପକ ଜେନା ରାଇଟର, ଆଉ ନିର୍ଦ୍ଦେଶନା ମହେଶ ଆଜାରା, ତାଙ୍କର ଆସିଛି ଏକା ଯିବି ମୁଁ ଏକା। ତାପରେ ହେଲା ନାଟକ ଜହ୍ନରେ ତୁଳିବି ଘର, ଅରୁଣ ନାୟକ ଆଉ ମହେଶ ଆଜାରା, ଆଉ ବର୍ତ୍ତମାନ ହରବାରୀଙ୍କ ରଚନା ନିର୍ଦ୍ଦେଶନାରେ ଚାଲିଛି ମୁଁ ଗୋଟେ ବାପର ଝିଅ। ଆଉ ଯାହା ସେ ନାଟକ ଲେଖା ଲେଖା ହରବାରିକ ହରବାରୀଙ୍କ ଲେଖାଟା ସବୁବେଳେ ନିଆରା ଥାଏ। ହଁ ନିଶ୍ଚିତ, ଭାରି ସ୍ପଷ୍ଟ ଲେଖନ୍ତି, ଆଉ ସଂଳାପରେ ବହୁତ ମାନେ ସଣାପୁଡ଼ା ଏତେ ମାନେ ବହୁତ ମିନିଂଫୁଲ୍ ଥାଏ। ହଁ ତାଙ୍କୁ ସେ ସ୍ୱତନ୍ତ୍ର ବୁଝିଲେ ଭଲ, ନ ବୁଝିଲେ ଯିଏ ନ ବୁଝିବା ଲୋକ ସେ କ'ଣ କହିବ, ତାଙ୍କର ବୁଝିବା ପାଇଁ ଦରକାର। ହରଭାଇ ଆଉ ମୀନ ଭାଇଙ୍କର କମ୍ବିନେସନ୍ କାହିଁ ପଡ଼ିଛି ଭାରି ବଢ଼ିଆ, ଆଉ ସେଠି ଯେତେବେଳେ ଆପଣ ଅଭିନୟ ପାଆନ୍ତି 4 ଚାନ୍ଦ ଲାଗିଯାଏ। ସେମିତି ଗୋଟେ ନାଟକ ହେଉଛି ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ହଁ ତାର ଗୋଟେ ଡାଇଲଗ୍ କହିପାରିବେ, ନିହାତି ଥିବ ମନେ। ମୁଁ ତମକୁ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବାକୁ ଚାହେଁ, ତମେ ମୁଖ୍ୟମନ୍ତ୍ରୀ ସେଦିନ ପିଏମ୍ଜି ଛକରେ ୟୁନିଭର୍ସିଟିର ସବୁ ପିଲାମାନଙ୍କୁ ଏକାଠି ରଖି ଯେଉଁ ଭାଷଣ ଦେଇଥିଲ, ମତେ ଯେମିତି ସତେ ଲାଗୁଥିଲା ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛି, ତମେ ସେମିତି ଭାଷଣ ଦେବ ମନେ ପକାଅ। ସେଇ ପିଲାଦିନେ ଯେଉଁ ଗାଉଥିଲେ ଗୀତ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି, ଅଗଷ୍ଟ 15 ଆସିଛି ପୁଣି, ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ସତରେ କ'ଣ ଆମେ ସ୍ୱାଧୀନତା ପାଇଛି? ଏଇ ଯେଉଁ ଜିନିଷ ଗୁଡ଼ାକ ହେଲା ଅପା, କୌଡ଼ି ଖେଳରେ ଆପଣ ଆକ୍ଟିଂ କରୁଥିଲେ? ମୋର ହର ସାର୍ଙ୍କ ନାଟକ ବହୁତ ନାଟକରେ କରୁ, ଏ ଲେଖା ଅନ୍ତର୍ଜାତ ଚାଲିଗଲେଣି ବର୍ତ୍ତମାନ, ସେ କିଶୋର ବାବୁ ମହାପାତ୍ର ତ ଚାଲିଗଲେ, ସେ ତାକୁ ଲେଖୁନାହାନ୍ତି ଲେଖୁନଥିଲେ, ବର୍ତ୍ତମାନ ତାଙ୍କ ପୁଅ ଯାହା ଆଶୁତୋଷ ମହାପାତ୍ର ବଢ଼ିଆ କରୁଛନ୍ତି। ହର ସାର୍ ବିନୋଦ ରାଉତ ଆମକୁ ଅକ୍ଷୟ ସାର୍ ଦେଇଥିଲେ, କାଶ୍ୟପ ଅକ୍ଷୟ ମହାନ୍ତି ଆମକୁ ଡାକନ୍ତି କ'ଣ, ସୁନୀଲ ଦତ୍ତ ନର୍ଗିସ୍, ସୁନୀଲ ଦତ୍ତ ନର୍ଗିସ୍ ମହାରଥୀ ଡାକୁଥିଲେ, କଳିଙ୍ଗ ପ୍ରଦୀପ ମହାରଥୀ ଡାକୁଥିଲେ, ପ୍ଲସ୍ ଅକ୍ଷୟ ସାର୍ ଦେଇଥିଲେ ପ୍ରଥମେ। ହେଲେ ତ ସିଏ ମା ପୁଅରୁ ଆମର ବାହାଘର ହେଲା, ମା ପୁଅ ମା ଚରିତ୍ର କରୁଥିଲା, ମୁଁ ପୁଅ କରୁଥିଲି। ଆଚ୍ଛା, ବାତ୍ସଲ୍ୟରୁ ସାଙ୍ଗେ ସାଙ୍ଗେ ଆପଣ ପଳେଇଗଲେ ଶୃଙ୍ଗାର ପାଖକୁ, କଳିଙ୍ଗରେ ରହିଯା ଆସନ୍ତି ବର୍ଷା ରାତିରେ, ମା ପୁଅ ରୋଲ୍ କଲୁ, ଆଉ ବାବୁ ଆସିକରି ବାବୁ ବହୁତ ଭଲ ପାଆନ୍ତି ଆମକୁ, ମୋତେ ବହୁତ। ବାପ ଝିଅ ରୋଲ୍ କେବେ ପଡ଼ିଛି ନା ନାହିଁ? ନା, ତା ମାନେ ଆପଣ ଟିକେ ୟଙ୍ଗ ସବୁବେଳେ ଜଣାପଡ଼ୁଛନ୍ତି ଆଉ ଡାଇରେକ୍ଟର ଶୀଘ୍ର ମା ରୋଲ୍ କଲେ। ଯାହା ହଉ, ଏତେ ସମୟ ଧରିକିରି ଆମେ କଥା ହଉଥିଲେ, ଯେଉଁ କଥା ଭିତରେ ଜୀବନଯାତ୍ରା, ମଞ୍ଚର ଯାତ୍ରା ଏବଂ ଅଭିଜ୍ଞତା ଅନୁଭୂତିର ଯାତ୍ରା ତମାମ କଥା ହେଲେ। ଆପଣମାନେ ଦୀର୍ଘ ସମୟ ଧରି ଦେଖୁଥିଲେ ଦୁଇ ଜଣ ପରିପକ୍ୱ ଅଭିନେତା ଅଭିନେତ୍ରୀଙ୍କୁ, ଯିଏ ବ୍ୟକ୍ତିଗତ ଭାବରେ ଅନୁବନ୍ଧିତ ହୋଇକରି ସ୍ୱାମୀ ସ୍ତ୍ରୀ ଭାବରେ ସଂସାରକୁ ଆଗକୁ ନେଉଥିବା ସମୟରେ ଯାତ୍ରାରେ ଭିନ୍ନ ଭିନ୍ନ ଚରିତ୍ର କରି ସଫଳତା ପରେ ସଫଳତାର ସିଡ଼ି ଚଢ଼ି ଚଢ଼ି ଆଗକୁ ଚାଲିଛନ୍ତି। ଆମେ ବି ନନ୍ଦିଘୋଷ ଷ୍ଟାଇଲ୍ ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ଆପଣଙ୍କୁ ଆହୁରି ଆୟୁଷ ଦିଅନ୍ତୁ, ଆହୁରି ଦକ୍ଷ କରନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ। ଆପଣଙ୍କ ଅଭିନୟର ପରାକାଷ୍ଠା ଯାଦୁ ସବୁବେଳେ ଦର୍ଶକମାନଙ୍କ ପାଖରେ ଥାଉ। ଯାହା ହଉ, ମୋତେ ବି ବହୁତ ଖୁସି ଲାଗିଲା ଯେ ନନ୍ଦିଘୋଷ ଡାଇରୀ ଆସିଲା,
ବିଶେଷକରି ମୁଁ ଯାହା କୁହନ୍ତୁ ସହିତ ଟିକେ ମିଶିବାକୁ ଚାହୁଁ ତ ଟିଭିରେ ମୁଁ ସବୁବେଳେ ଶଙ୍କରବାବୁଙ୍କ ପ୍ରୋଗ୍ରାମଟି ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ପ୍ରଜ୍ଞା ଆଉ ଶଙ୍କରବାବୁଙ୍କ ଚାଲିଥିବ, ଆମେ ସବୁବେଳେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଟା ଏଠି ଲଗନ, ସିଏ ମୋତେ କହିବେ ମୁଁ ଆଡ଼େ କ'ଣ ଖେଳ, ମୁଁ ଟିକେ ଖେଳ ପ୍ରିୟ ସେଟା କରି ଦିଏ ପାଟି କରିବ ଟିକେ ଲଗନ ତାକୁ ଦେଖିବା ସେଥିରେ ଯାହା ହଉ ସେ ସୁଯୋଗ ଆସିଲା। ଆଉ କେବଳ ଆମକୁ ଆସୁନି, ଆମ କଳାକାରମାନଙ୍କୁ ସହିତ କରି ବହୁତ ଯାତ୍ରା କଳାକାରଙ୍କୁ ନେଇକରି ଏଇ ଟିଭି ମାଧ୍ୟମରେ, ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନଙ୍କ ସହିତ ଆମେ କଥାବାର୍ତ୍ତା, ଦୁଃଖ ଦୁଃଖ ଆପଣ ବି ଆମ ବିଷୟରେ ଜାଣୁଛନ୍ତି। ଯାହା ହଉ ସେତିକି, ତେଣୁ ନନ୍ଦିଘୋଷ ଟିକିକୁ ବହୁତ ବହୁତ ଧନ୍ୟବାଦ ଯେ ଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ, ସୁସ୍ପଷ୍ଟ ଏବଂ ମନ ଛୁଆଁ ହେଇପାରିବ ଯଦି ଆପଣ ଏଇଠି ଟିକେ ସ୍ୱାକ୍ଷର କରିଦେବେ ଦୁଇ ଜଣଙ୍କର। ଥ୍ୟାଙ୍କ ୟୁ ଦର୍ଶକ ବନ୍ଧୁ, ସମୟ ତ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବା ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ହେବା ଏବଂ ଭିନ୍ନ ଅତିଥିଙ୍କୁ ଆଣି ଅନ୍ୟ ଏକ ଜାଗାରେ ନିଆରା ଭାବରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ରାତି ବହୁତ ହେଲାଣି, ଖାଇପିଇ ଶୋଇବେ ଯାଆନ୍ତୁ। ଶୁଭରାତ୍ରି, ଗୁଡ୍ ବାଏ ଆଣ୍ଡ ଗୁଡ୍ ନାଇଟ୍।